ବଲାଙ୍ଗୀର ଜିଲ୍ଲା ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଠାରେ ଏକ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ବ୍ରିକ୍ ତାଲିମ ଶିବିରକୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମୀନା କୁମାରୀ ତ୍ରିପାଠୀ ଓ ଗୁଡ଼ବେଲା PHEO ରିକୁ ଭୋଇଙ୍କ ତତ୍ତ୍ୱାବଧାନରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଦ୍ୱାରା ଅନ୍ତଃବ୍ୟକ୍ତିଗତ ଯୋଗାଯୋଗରେ କୌଶଳ ବୃଦ୍ଧି ହେବ, ଯାହାଦ୍ୱାରା ସେମାନେ ଏହାକୁ ନିଜ ନିଜର କେନ୍ଦ୍ରଗୁଡ଼ିକରେ କାର୍ଯ୍ୟ କରିପାରିବେ। ଏହାଦ୍ୱାରା 2020 ମସିହାକୁ ଲକ୍ଷ୍ୟ କରି 90% ଶିଶୁଙ୍କୁ ସମ୍ପୂର୍ଣ୍ଣ ଭାବେ ଟିକାକରଣ କରିବାର ଉଦ୍ଦେଶ୍ୟ ରଖାଯାଇଛି। ସବୁ ଛୁଆମାନଙ୍କର ଆମର ଇଞ୍ଜେକ୍ସନ୍ ଦିଆହେଉଛି, ରୁଟିନ୍ ଇମ୍ୟୁନାଇଜେସନ୍ 90% ଆମକେ ଏଚିଭ୍ କରବାର ଅଛି, ଯେନ୍ଟାକି ଆମର ନ୍ୟାସନାଲରେ 62% ହେଉଛି। ସେଟା ଆମର ବିଚ୍ ଟ୍ରେନିଂ ଥିଲା, ଆଉ ଆଜି ଆମେ ଟ୍ରେନିଂ କରବାର୍ ଲାଗି ଆସିଥିଲୁ। ଆଉ ବିଚ୍ ଟ୍ରେନ୍ ମାନେ ଟିକାକରଣ କାର୍ଯ୍ୟକ୍ରମରେ ଆନ୍ତଃ ବ୍ୟକ୍ତିଗତ ଯୋଗାଯୋଗ କୌଶଳ, ଆଉ ସେଟା ଆମର ମ୍ୟାଡ଼ାମ୍ ଆମକୁ ଟ୍ରେନିଂ ଦେଲେ, ଆଉ ଟ୍ରେନିଂ ବହୁତ ଭଲ ଲାଗିଲା। ଆଉ ଟିକାକରଣ ବିଷୟରେ ଆମକେ ମ୍ୟାଡ଼ାମ୍ ବୁଝାଲେ, ଏହି ଶିବିରରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।